ହରେ କୃଷ୍ଣ। ଗୀତା ଜୟନ୍ତୀ, ଗୀତା ଜାଣିବା, ଶୁଣିବା, ପଢ଼ିବା, ପଢ଼େଇବାର ପର୍ବ। ଆଜିର ଦିନରେ ଭଗବତ ଗୀତାକୁ ଜ୍ଞାନ ରୂପରେ ଉପଦେଶ ଦେଇଥିଲେ ଭଗବାନ କୃଷ୍ଣ ନିଜର ପ୍ରିୟ ସଖା ଅର୍ଜୁନଙ୍କୁ। ସଜ୍ଜନ, ଏଇ ଗୀତା ଉପଦେଶକୁ ଜାଣି ଆଉ ଶୁଣି ପଢ଼ି ଜଗତରେ ଅନେକ ଲୋକଙ୍କର ଉଦ୍ଧାର ହେଇଛି, ଆଉ ଗୀତାର ଉପଦେଶକୁ ବାଣ୍ଟି ମଧ୍ୟ ଅନେକ ଲୋକଙ୍କର ଉପକାର ହେଇଛି। ସଜ୍ଜନ, ମହାରାଜ ନୃଗ ଇଏ ଗୋମାତାଙ୍କୁ ଦାନ କଲେ, କିନ୍ତୁ ଦୁର୍ଘଟଣା ଘଟିଗଲା, ଆକସ୍ମିକ ଘଟଣା ଘଟିଗଲା। ବ୍ରାହ୍ମଣଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହେଇ ନୃଗ ଜନ୍ମ, ମାନେ ଗୋଟେ ଏଣ୍ଡୁଅ ଜନ୍ମ ପାଇଲେ। କିନ୍ତୁ ସେଇ ରାଜା ନୃଗ ବ୍ରାହ୍ମଣଙ୍କର ଉପଦେଶରେ, ପରାମର୍ଶରେ ଗୋଟିଏ ପରମାର୍ଥିକ ଗ୍ରନ୍ଥ ଭାଗବତ ମହାପୁରାଣକୁ ଦାନ କରିଥିଲେ ବୋଲି ଭଗବାନ କୃଷ୍ଣଙ୍କର ଚରଣ ସ୍ପର୍ଶ ପାଇ ସେ ଏଣ୍ଡୁଅ ଜନ୍ମରୁ ପୁଣି ଉଦ୍ଧାର ହେଇଗଲେ। ତେଣୁ ଯାହା ଦାନ କଲେ ମଧ୍ୟ କିନ୍ତୁ ଗୋଟିଏ ଭଗବତ ଗୀତା ଦାନ କରିବାର ଫଳ କେତେ ବେଶୀ, ଆପଣ ଏଥିରୁ ଅନୁଭବ କରନ୍ତୁ। ତେଣୁ ଯେଉଁମାନେ ଭଗବତ ଗୀତାକୁ ଦାନ କରିବାକୁ ଚାହୁଁଛନ୍ତି, ତେବେ ଇଣ୍ଟରନ୍ୟାସନାଲ୍ ଗୌଡ଼ୀୟ ବେଦାନ୍ତ ଟ୍ରଷ୍ଟ ଦ୍ୱାରା ଭାରତବର୍ଷରେ ଗୀତା ବଣ୍ଟନ ପର୍ବ ଆରମ୍ଭ ହୋଇଛି, ବିଶେଷ କରି ଗୀତା ଜୟନ୍ତୀ ମହୋତ୍ସବରେ। ତେଣୁ ଆପଣ ଏଥିରେ ଭାଗ ନିଅନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଯେଉଁମାନେ ଚାହୁଁଛନ୍ତି ଭଗବତ ଗୀତା ବାଣ୍ଟିବା ପାଇଁ, ସେମାନେ ତଳେ ଯାଇ ଦିଆଯାଇଥିବା ଆମର କୌଣସି ଆଡ୍ରେସରେ ଆପଣ ଯୋଗାଯୋଗ କରନ୍ତୁ କିମ୍ବା ଦିଆଯାଇଥିବା ଫୋନ୍ ନମ୍ବରରେ ଫୋନ୍ କରନ୍ତୁ। ନିଜ ଅଞ୍ଚଳରେ ବାଣ୍ଟିବାକୁ ହେଲେ ଆମଠାରୁ ପୋଷ୍ଟାଲ ଯୋଗେ ଆପଣ ମଗେଇ ଆପଣଙ୍କ ଅଞ୍ଚଳରେ ବାଣ୍ଟନ୍ତୁ, କିମ୍ବା ଆମେମାନେ ବାଣ୍ଟୁଛୁ, ଯଦି ଆପଣ ସହଯୋଗରେ ହାତ ବଢ଼ାନ୍ତି ତାହେଲେ ତ ଆହୁରି ଉତ୍ତମ। ତେଣୁ ଭଗବତ ଗୀତା ବାଣ୍ଟି ଭଗବାନଙ୍କର ଅମେୟ ବାଣୀକି ପ୍ରଚାର ପ୍ରସାର କରି ଭଗବାନଙ୍କୁ ସନ୍ତୁଷ୍ଟ କରିବାରେ, ଆପଣଙ୍କର ଭକ୍ତି ବର୍ଦ୍ଧନ କରିବାରେ ନିଜେ ହିଁ ନିଜକୁ ସହଯୋଗ କରନ୍ତୁ। ହରେ କୃଷ୍ଣ।